ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଆପଣଙ୍କର ମନୋରଞ୍ଜନ ସାର୍ ସ୍ୱାଗତ କରୁଛି ଆଜିର ଏକ ନୂଆ ଭିଡ଼ିଓକୁ। ଜହ୍ନ ରାଇଜରେ ଭାରତ, ଚନ୍ଦ୍ରୟାନ 3 ଏମ୍ସିକ୍ୟୁ ବିଷୟରେ ଆଜି ପଢ଼ିବା, ଯେଉଁଟାକି ଆର୍ I, ARI, ଅମିନ ପାଇଁ ଆମର ଷ୍ଟାଟିକ୍ ଜିକେ, କରେଣ୍ଟ ଆଫେୟାର ନିଶ୍ଚିତ ଭାବରେ ଆସିବ। ଆପଣମାନେ ଜାଣିଥିବେ, ଏଇଟା ହିଁ ଇମ୍ପୋର୍ଟାଣ୍ଟ ରହିବ। ମୁଁ ଆପଣଙ୍କୁ କହୁଛି, ଦେଖନ୍ତୁ, ଏଇଟା ଆମର କିଏ ଲଞ୍ଚ କରିଥିଲା? ଇସ୍ରୋ ଲଞ୍ଚ କରୁଥିଲା। ତାର ମୁଁ ପିକ୍ଚରଟା ଆପଣଙ୍କୁ ଦେଖାଇ ଦେଉଛି। ଇସ୍ରୋ ଲଞ୍ଚ କରିଥିଲା। ଆହୁରି ବଢ଼ିଆ ବଢ଼ିଆ ମଜାଦାର ଜିକେ ଜାଣିବା, ଅପଡ଼େଟ୍ ହେଇକି ରୁହନ୍ତୁ। ମୁଁ ଟିକେ ରୁହନ୍ତୁ, ମୁଁ ଆପଣଙ୍କୁ ଏମ୍ସିକ୍ୟୁ ଆଡ଼କୁ ନେଇଯାଉଛି, ଗୋଟେ ସେକେଣ୍ଡ। ପ୍ରଥମତଃ ମୁଁ କହିବାକୁ ଆପଣଙ୍କୁ ଚାହିଁବି, ବେସିକ୍ ଜିନିଷ ଗୋଟେ ମୁଁ ଆପଣଙ୍କୁ କହିବାକୁ ଚାହିଁବି, ଚନ୍ଦ୍ରକୁ ଯିବାରେ ଇଣ୍ଡିଆ ହେଉଛି ଫୋର୍ଥ କଣ୍ଟ୍ରି। ଚନ୍ଦ୍ରକୁ ଯିବାରେ ଇଣ୍ଡିଆ ହେଉଛି ଫୋର୍ଥ କଣ୍ଟ୍ରି। ଆଗରୁ ତିନିଟା କଣ୍ଟ୍ରିର ଯାଇଛନ୍ତି, ୟୁଏସ୍ଏ, ରଷିଆ, ଚାଇନା। ଏଇଟା ହେଉଛି ଫୋର୍ଥ କଣ୍ଟ୍ରି। କିନ୍ତୁ ଯଦି କୋଶ୍ଚିନ୍ରେ ପଚାରିଲା, ସାଉଥ୍ ପୋଲ୍କୁ କେଉଁ କଣ୍ଟ୍ରି ଫାଷ୍ଟ ଯାଇଛି ବା ଯାଇପାରିବ, ତ ମିଶନ୍ ସକ୍ସେସ୍ ହେଇନି ଆମର ସାଉଥ୍ ପୋଲ୍। ଯଦି ବା ସକ୍ସେସ୍ ହେଲା, ଏଇଟା କେଉଁଟାକୁ, କେଉଁ ପୋଲ୍କୁ ଛଡ଼ା ହେଇଛି? ସାଉଥ୍ ପୋଲ୍କୁ। ଯଦି ଏଇଟା ଆମର ସାଉଥ୍ ପୋଲ୍ରେ ପହଞ୍ଚିଗଲା, ତାହେଲେ India becomes the first country to reach the moon in South Pole. Okay, South Pole କଥା ଯଦି ପଚରାଯିବ, ଆମର ଇଣ୍ଡିଆ ଆସିବ। ନେକ୍ସଟ ଦେଖିବା ଆଉ ଗୋଟେ basic question. In how much time does the reflected light from the moon reach the earth? 1.3 second ବା 1.28 second ଆପଣ କହିପାରିବେ। ଡାଇମିଟର ଅଫ୍ ମୁନ୍ କେତେ? 3475 କିଲୋମିଟର। ନେକ୍ସଟ କୋଶ୍ଚିନ୍ ହେଉଛି, how much is the gravity of moon compared to the earth? 1/6. How far is the moon from the earth? କେତେ କିଲୋମିଟର ଡିଷ୍ଟାନ୍ସରେ? 3,84,400 କିଲୋମିଟର ଡିଷ୍ଟାନ୍ସ। ନିଶ୍ଚିତ ଭାବରେ ନେକ୍ସଟ କୋଶ୍ଚିନ୍କୁ ଯିବା ଆମେ। ଏବେ ଚନ୍ଦ୍ରୟାନ 3 ବିଷୟରେ ଆମେ ଅବଜେକ୍ଟିଭ ଡିସ୍କସନ୍ କରିବା। ଓକେ, ଦେଖନ୍ତୁ, ଏଟାକୁ କିଏ ଲଞ୍ଚ କରିଥିଲା? ଆମର ଇସ୍ରୋ ଲଞ୍ଚ କରିଥିଲା। ଇସ୍ରୋର ଫୁଲ୍ ଫର୍ମ ହେଉଛି Indian space research organisation. Establish କେବେ ହେଇଥିଲା? ଇସ୍ରୋ ଏଷ୍ଟାବ୍ଲିଶ୍ କେବେ ହେଇଥିଲା? ସିଜିଏଲ୍ ପରୀକ୍ଷାରେ ଏଇଟା ନିଶ୍ଚିତ ଭାବରେ ଆପଣଙ୍କର ଆସୁଛି ଓ ଏସ୍ଏସ୍ସି ସିଜିଏଲ୍ରେ ଇଏ ପଚାରୁଛି ବେଳେବେଳେ। 15 ଅଗଷ୍ଟ 1969, 15 August 1969ରେ ଏଷ୍ଟାବ୍ଲିଶ୍ ହେଇଥିଲା। ହେଡ଼କ୍ୱାର୍ଟର ଇସ୍ରୋର କେଉଁଠି ଅଛି? କର୍ଣ୍ଣାଟକ, ବେଙ୍ଗଲୁରୁ। ପ୍ରେସିଡେଣ୍ଟ ବର୍ତ୍ତମାନ ଏବେ 2023 ବା ଏବେ ରିସେଣ୍ଟ ପ୍ରେସିଡେଣ୍ଟ କିଏ ଅଛନ୍ତି? ଏ ସୋମନାଥମ। ଆମର ଫାଷ୍ଟ ପ୍ରେସିଡେଣ୍ଟ କଥା ଯଦି କହିବି ମୁଁ, ଫାଷ୍ଟ ପ୍ରେସିଡେଣ୍ଟ କିଏ? ବିକ୍ରମ ସାରାଭାଇ। ଇଏ ଫାଉଣ୍ଡର ଅଫ୍ ଇସ୍ରୋ, ବିକ୍ରମ ସାରାଭାଇ। ଓକେ, ତ ନେକ୍ସଟ ଯିବା। ଏଇଟା ଦେଖନ୍ତୁ, ଏଇ ଯେଉଁ ଫିଗରଟା ମୁଁ ଆପଣଙ୍କୁ ଦେଖେଇଛି, ସ୍କିମେଟିକ୍ ଡାଇଗ୍ରାମଟା ଦେଖନ୍ତୁ। ଏଇଟା ହେଉଛି ଆମର ପୃଥିବୀ, ଏଇଟା ହେଉଛି ଆମର ଆର୍ଥ। ଓକେ, ତ ବ୍ଲୁ ପ୍ଲାନେଟ୍ ଆର୍ଥ, ବ୍ଲୁ ଭଳିଆ ଦେଖାଯାଉଛି ନା ନାଇଁ ଆପଣମାନଙ୍କୁ? Blue planet earth. ଏଠି ଆମର ଦେଖନ୍ତୁ ରହିଛି ଇସ୍ରୋର ସାଟେଲାଇଟ୍ଟା, ଆପଣଙ୍କୁ ଦେଖାଯାଉଥିବ। ଏଠି ସାଟେଲାଇଟ୍ଟା ଦେଖ ସିମ୍ବଲ୍ ଅଛି। ଏଠୁ ଦେଖନ୍ତୁ, ଇଏ ଆମର ଆର୍ଥରୁ ଛଡ଼ା ହେଲା। ଇଏ କ'ଣ କରିବ? ଏମିତି ଏଲିପ୍ଟିକାଲ ଅର୍ବିଟ୍ରେ ଇଏ ଘୁରି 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 ଘୁରିବ। କେତେ ଥର ଘୁରିବ ନା 5 ଥର ଘୁରିବ। 5 ଥର ଘୁରିକି ଦେଖନ୍ତୁ, ଇଆଡ଼େ ଟ୍ରାଜେକ୍ଟୋରୀ ପାଥରେ ଟ୍ରାନ୍ସଫର୍ ହେବ। ଟ୍ରାନ୍ସଫର୍ ହେଇକି ଏଇଠି ରହିଛି ଚନ୍ଦ୍ର, ଏଇଠି ରହିଛି ଚନ୍ଦ୍ର। ସେ ଏପଟୁ ଏମିତି ଘୁରି ଘୁରି ଯିବ। ଏପଟୁ ଏମିତି ଘୁରି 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 ଯାଇକି ଚନ୍ଦ୍ରର କ୍ଲୋଜେଷ୍ଟ ହେବ ଏବଂ ଚନ୍ଦ୍ରରେ ଯାଇକି ଲ୍ୟାଣ୍ଡ କରିବ। କେଉଁଠି ନା ସାଉଥ୍ ପୋଲ୍ରେ। ଆମର ଏଇ ପାଥଟା କେମିତି ହେଉଛି? ଟ୍ରାଜେକ୍ଟୋରୀ ପାଥ୍। ଯେଉଁମାନେ ଫିଜିକ୍ସ ଟିକେ ଜାଣିଥିବେ, ସେମାନେ ଜାଣିଥିବେ ଟ୍ରାଜେକ୍ଟୋରୀ ପାଥ୍ କ'ଣ। ମୁଁ ବେଶୀ କିଛି କହୁନି ତା ଉପରେ। ଦେଖନ୍ତୁ, ବର୍ତ୍ତମାନ ଏବେ ଚନ୍ଦ୍ରୟାନ 3ର ଏମ୍ସିକ୍ୟୁ ମୁଁ ଆପଣଙ୍କୁ ଦେଖାଉଛି। ଲଞ୍ଚ ଡେଟ୍ ଦେଖନ୍ତୁ, 14 ଜୁଲାଇ 2023, 14 ଜୁଲାଇ 2023 ପିଲାମାନେ ଲଞ୍ଚ ଡେଟ୍। ଚନ୍ଦ୍ରୟାନ ମିଶନର କଷ୍ଟ କେତେ? ନିଶ୍ଚିନ୍ତ ଭାବରେ ଏଇଟା ଗୋଟେ ବଢ଼ିଆ, ବହୁତ ବଢ଼ିଆ କୋଶ୍ଚିନ୍। 615 କୋଟି। 615 କୋଟିଟା କେମିତି ହେଇଛି ପିଲାମାନେ? 365 କୋଟି ପ୍ଲସ୍ 250 କୋଟି। ଆମର ଯିଏ ଏସ୍ ସୋମନାଥନ, ସିଏ କହିଛନ୍ତି 365 କୋଟି ଖର୍ଚ୍ଚ ହେଇଛି ଆମର ଲ୍ୟାଣ୍ଡର ରୋଭର, ସରି, 250 କୋଟି ଖର୍ଚ୍ଚ ହେଇଛି ଆମର lander, rover and propulsion module ପାଇଁ 250 କୋଟି ଖର୍ଚ୍ଚ ହେଇଛି ଏବଂ ଲଞ୍ଚ ସର୍ଭିସ୍ ପାଇଁ, ମାନେ ଯେମିତି ଲଞ୍ଚ କେମିତି ହେବ, ସେଇ ସର୍ଭିସ୍ ପାଇଁ ଏଇଟା ଆମର 365 କୋଟି ଟଙ୍କା ଖର୍ଚ୍ଚ ହେଇଛି। ଟୋଟାଲ୍ ମିଶେଇକି 615 କୋଟି ଟଙ୍କା ଖର୍ଚ୍ଚ ହେଇଛି ପିଲାମାନେ। ନିଶ୍ଚିନ୍ତ ଭାବରେ ଆପଣଙ୍କୁ ଭଲ ଲାଗୁଥିବ ଏଇ କୋଶ୍ଚିନ୍ ଗୁଡ଼ାକ। ଏପର୍ଯ୍ୟନ୍ତ ଏ ମିଶନ ଏପର୍ଯ୍ୟନ୍ତ ଆମର ସକ୍ସେସ୍ ହୋଇନାହିଁ ପିଲାମାନେ। ଏଇଟା ଲଞ୍ଚିଂ, ମାନେ ଆମର ଲଞ୍ଚିଂ ସକ୍ସେସଫୁଲ୍ ହେଇଛି, ଲ୍ୟାଣ୍ଡିଂ ହେଇନି। ଲଞ୍ଚିଂଟା କେବଳ ସକ୍ସେସଫୁଲ୍ ହେଇଛି। ନିଶ୍ଚିତ ଭାବରେ ଏଇଟା ଆପଣ ମନେ ରଖନ୍ତୁ। ଚନ୍ଦ୍ରୟାନ, ଆଉ ଗୋଟେ କଥା ମନେ ରଖିଦେଉ, ଆଉ ଗୋଟେ କଥା ମନେ ପକାଇ ଦେଉଛି। ଆମର ଯେଉଁ ସୁଦର୍ଶନ ପଟ୍ଟନାୟକ, ଆମର ଯିଏ ଫେମସ୍ ସ୍ୟାଣ୍ଡ ଆର୍ଟିଷ୍ଟ, ବାଲୁକା ଶିଳ୍ପୀ ଯିଏ, ସିଏ ଆମର ଆ ଉପରେ ବି ଗୋଟେ ବାଲିରେ ବାଲୁକା ଚିତ୍ର କରିଛନ୍ତି, ଯାହାର ଆମର ଥିମ୍ ଥିଲା କ'ଣ? ବିଜୟୀ ଭବ। ନିଶ୍ଚିତ ଭାବରେ ଏଇଟା ଆପଣଙ୍କୁ ଭଲ ଲାଗୁଥିବ। Chandrayaan 3 lift off from Satish Dhawan Space Centre, Sriharikota, ଆନ୍ଧ୍ରପ୍ରଦେଶରେ ଏଇଟା ଅଛି। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, it's the third moon mission। ଇଣ୍ଡିଆର ଏଇଟା ହେଉଛି ତୃତୀୟ ମୁନ୍ ମିଶନ୍, ତୃତୀୟ ଚନ୍ଦ୍ରଯାତ୍ରା। ଆଉ ତାର ଏମ୍ ହେଉଛି south pole of the moon। ଆଗରୁ ଦୁଇଟି ହେଇଯାଇଛି। ଫାର୍ଷ୍ଟଟା ସକ୍ସେସ୍ ହେଇଛି, ସେକେଣ୍ଡଟା ଆମର କ'ଣ ହେଇଛି? ଫେଲୁଅର୍ ହେଇଛି। ପାର୍ଟଲି ଫେଲୁଅର୍, ପାର୍ଟଲି ସକ୍ସେସ୍ ହେଇଛି। ଓକେ ତ? With which rocket Chandrayaan 3 launch? କେଉଁ ରକେଟ୍ରେ ଚନ୍ଦ୍ରୟାନ 3 ଲଞ୍ଚ ହେଇଥିଲା? ସେଇଟା ହେଉଛି LVM3 M4। M ଫୋର୍ଟା ଗୋଟେ ଗୋଟେ ଅପସନ୍ରେ ଥିବ କିନ୍ତୁ ନଥିବ। କିନ୍ତୁ ଆପଣ ଯଦି ୱିକିପିଡ଼ିଆକୁ ଯିବେ, ଇସ୍ରୋର ୱିକିପିଡ଼ିଆକୁ, ସେଥିରେ LVM3 M4 ଲେଖା ହେଇଛି। ଏଲ୍ ଭି ଏମ୍ର ଫୁଲ୍ ଫର୍ମ ମୁଁ ଆପଣଙ୍କୁ କହିଦେଉଛି। ଏଲ୍ ଭି ଏମ୍ର ଫୁଲ୍ ଫର୍ମ ହେଉଛି Launch Vehicle Mark 3, Launch Vehicle Mark 3। L V ଏମ୍ର old name ହେଲା କ'ଣ? GSLV M3, Geosynchronous Satellite Launch Vehicle Mark 3। Full form ଗୁଡ଼ା ମନେ ରଖିବେ ପିଲାମାନେ। ନେକ୍ସଟ ହେଲା main rocket engine for Chandrayaan 3, CE 20 cryogenic engine। ଇଞ୍ଜିନ୍ଟା ଥିଲା ସି 20। ସିର ଫୁଲ୍ ଫର୍ମ ହେଉଛି କ୍ରାୟୋଜେନିକ୍, 20 ଇଞ୍ଜିନ୍। ଓକେ ତ? ଇସ୍ରୋ ବିଷୟରେ ମୁଁ ଆପଣଙ୍କୁ କହିଦେଇଥିଲି ଟିକେ ପୂର୍ବରୁ। ଏଇନେ ଏଇଟା କୋଶ୍ଚିନ୍ଟା ମୁଁ ସ୍କିପ୍ କରୁଛି। ଓକେ, ଯେଉଁ ଲ୍ୟାଣ୍ଡରଟା ଅଛି ଆମର, ଏଇ ଲ୍ୟାଣ୍ଡରଟା କେତେ କରିବ? ଦେଖ, lander will stay on the moon for one lunar day, equal to 14 earth days। ଏ ଯେଉଁ ଲ୍ୟାଣ୍ଡରଟା ଆମର କ'ଣ କରିବ? ମୁନ୍ରେ ଷ୍ଟେ କରିବ ଗୋଟେ ଲୁନାର ଡେ, ମାନେ 14 ଦିନ। ମାନେ ଭାରତରେ ଆମର 14 ଦିନ ସିଏ ଗୋଟେ ଲୁନାର ଡେ ସେଠି ଷ୍ଟେ କରିବ। କେଉଁ କେଉଁ କମ୍ପୋନେଣ୍ଟ ସବୁ ୟୁଜ୍ ହେଉଥିଲା ଆମର ଚନ୍ଦ୍ରୟାନ 3 ପାଇଁ? ଲ୍ୟାଣ୍ଡର ୟୁଜ୍ ହେଉଥିଲା, ରୋଭର ୟୁଜ୍ ହେଉଥିଲା, ପ୍ରପଲସନ୍ ମଡ୍ୟୁଲ୍ ୟୁଜ୍ ହେଉଥିଲା। ଏଇ ତିନିଟା। ଅର୍ବିଟର ପିଲାମାନେ ୟୁଜ୍ ହୋଇନଥିଲା। ଅର୍ବିଟର ଅପସନ୍ରେ ଆସିବ, ଅର୍ବିଟର ଆପଣଙ୍କୁ ଟିକ୍ କରିବେ ନାହିଁ, ଭୁଲ ହେଇଯିବ। ଏ ଯେଉଁ ଲଞ୍ଚ ଅଛି, ଏହାର ଲଞ୍ଚିଂ ହେଇଥିଲା, ଏହାର ମାସ୍ କେତେ ଥିଲା? 3900 କେଜି। ଲ୍ୟାଣ୍ଡିଂ ଡେଟ୍ କେବେ? ଏଇଟା ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ପିଲାମାନେ। କେବେ ଲଞ୍ଚ ଏଇଟା ଆମର ମୁନ୍ରେ ଲ୍ୟାଣ୍ଡ କରିବ? ନିଶ୍ଚିନ୍ତ ଭାବରେ 23 ଅଗଷ୍ଟ 2023। Most important question. 23 August 2023ରେ ଏଇଟା ଲ୍ୟାଣ୍ଡ କରିବ। ଯେତେବେଳେ ଲ୍ୟାଣ୍ଡର ଲ୍ୟାଣ୍ଡ କରିବ, ସେଠାରେ ସୂର୍ଯ୍ୟ ଉଦୟ ହୋଇଥିବା ଦରକାର ପିଲାମାନେ। ସୂର୍ଯ୍ୟ ଅସ୍ତ ହୋଇଥିଲେ ସେଠି ଲ୍ୟାଣ୍ଡ କରିବା ସମ୍ଭବ ନୁହଁ। ଏଇଟା ମେ ବି ଫେଲ୍ଡ ହେଇପାରେ। କିନ୍ତୁ ସୂର୍ଯ୍ୟୋଦୟ ଠିକ୍ ନିଶ୍ଚିନ୍ତ ଭାବରେ ହେଇଥିବା ଦରକାର, because lander ପାଇଁ ଆମର ସନଲାଇଟ୍ ନେସେସରି। ଏଇଟା ଗୋଟେ ନିଶ୍ଚିନ୍ତ ଭାବରେ ମୁଖ୍ୟ ପଏଣ୍ଟ ଆପଣଙ୍କର। ମୁଁ ଆପଣଙ୍କୁ ଟିକେ ପୂର୍ବରୁ କହିଥିଲି, ତିନିଟା ଆମର ଚନ୍ଦ୍ରୟାନ ଆମର କ'ଣ ହେଇଛି? ମିଶନ ହେଇଛି ଆଜି ଏଇଟାକୁ ମିଶେଇକି। ଫାଷ୍ଟ ମିଶନ କେବେ ହେଇଛି ପିଲାମାନେ? ଫାଷ୍ଟ ମିଶନ ଆମର ହେଇଛି 22 ଅକ୍ଟୋବର 2008ରେ ହେଇଛି ଫାଷ୍ଟ ମିଶନ। ସେକେଣ୍ଡ ମିଶନ କେବେ ହେଇଛି ପିଲାମାନେ? ଯେଉଁଟାକି ହେଇଛି 22 ଜୁଲାଇ 2019ରେ ସେକେଣ୍ଡ ମିଶନ ହେଇଛି, ଯେଉଁଟାକି ଆମର ଫେଲ୍ଡ ହେଇଛି କହିବାକୁ ଗଲେ। ପାର୍ଟଲି ସକ୍ସେସ୍, ସେଇଟା କାଉଣ୍ଟ ହେବନି, ସେଇଟା ଫେଲ୍ଡ ହେଇଛି। ଆକ୍ଚୁଆଲି କ'ଣ ପାଇଁ ଫେଲ୍ଡ ହେଇଛି, ସେଇଟା ମୁଁ ଆପଣଙ୍କୁ କହୁଛି, ଟିକେ ରୁହନ୍ତୁ। ଥାର୍ଡ଼ ମିଶନ 14 ଜୁଲାଇ 2023, ଯେଉଁଟା ଲଞ୍ଚିଂ ହେଇଛି, ଏପର୍ଯ୍ୟନ୍ତ ତା'ର ରେଜଲ୍ଟ ଆସିନି। ସେଇଟା ଯାଇକି ଲ୍ୟାଣ୍ଡ କଲା ପରେ ମୁନ୍ରେ ଆମେ ଜାଣିପାରିବା। ଆଚ୍ଛା, ମନରେ ଏବେ ଡାଉଟ୍ ଆସିବ, କ'ଣ ପାଇଁ ସେକେଣ୍ଡ ମିଶନ ଆମର ଫେଲ୍ଡ ହେଇଛି? ଏଥିପାଇଁ ଫେଲ୍ଡ ହେଇଛି, ଆମର ଦୁଇ ପ୍ରକାର ଲ୍ୟାଣ୍ଡିଂ ଅଛି ପିଲାମାନେ। ଗୋଟେ ଅଛି ସଫ୍ଟ ଲ୍ୟାଣ୍ଡିଂ ଆଉ ଗୋଟେ ଅଛି ହାର୍ଡ଼ ଲ୍ୟାଣ୍ଡିଂ। ଆମର ଏଇ ଯେଉଁ ସବୁ ରକେଟ୍ ଗୁଡ଼ାକ ଲଞ୍ଚ ହେଉଛି, ଆମର ଯେଉଁ ଆମର ଯେଉଁ ଆମର କ'ଣ ଏଇ ଯେଉଁ ମିଶନ ଗୁଡ଼ାକ ସବୁ ହେଉଛି, ଏଥିପାଇଁ ଆମର ମୁନ୍ରେ ଲ୍ୟାଣ୍ଡ କରିବାକୁ ହେଲେ ସଫ୍ଟ ଲ୍ୟାଣ୍ଡିଂ ଦରକାର ପିଲାମାନେ। କିନ୍ତୁ ସେଇ ସେକେଣ୍ଡ ମିଶନରେ ସେଇଟା ହାର୍ଡ଼ ଲ୍ୟାଣ୍ଡିଂ କରିଥିଲା ଏବଂ 2.4 କିଲୋମିଟର ପୂର୍ବରୁ ସେ କ୍ରାସ୍ ହେଇଯାଇଥିଲା। ଓକେ ତ ପିଲାମାନେ? ଭଲ ଲାଗୁଛି ତ? ଭଲ ଲାଗିଲେ ଲାଇକ୍ ଖଣ୍ଡେ ଖଣ୍ଡେ କରିବେ ପିଲାମାନେ। ଥିମ୍ ଅଛି କ'ଣ ମିଶନ ଚନ୍ଦ୍ରୟାନ 3ର? Science of the moon theme ଅଛି ତାର, ସାଇନ୍ସ ଅଫ୍ the Moon. ଆଉ ଏଥିରେ ଯେଉଁ ମଡ୍ୟୁଲ୍ସ ଗୁଡ଼ାକ ୟୁଜ୍ ହୋଇଥିଲା, ତାର କାମ କ'ଣ ପିଲାମାନେ? ମୁଁ ତୁମକୁ ଫାଷ୍ଟ କହୁଛି, ପ୍ରପଲସନ୍ ମଡ୍ୟୁଲ୍ର କାମ କ'ଣ ନା ଏ ଉଡ଼ାଣ ଭରିବା ପାଇଁ ଶକ୍ତି ଯୋଗାଇବ। It gives the power to fly any space ship। Okay ତ? It gives the power to fly any space ship। ମାନେ ସ୍ପେସ୍ ସିପ୍ଟା ଆମର ଯେମିତି ଉପରକୁ ଉଡ଼ିବା ପାଇଁ ଇଏ ତାକୁ କ'ଣ କରିବ? ଏନର୍ଜିଟାର ବୁଷ୍ଟ କରିବ ବା ଶକ୍ତି ଯୋଗାଇବ। ଆମେ ଯେମିତି ଆମକୁ ଶକ୍ତି ଯୋଗାଇବା ପାଇଁ ଆମେ ଖାଦ୍ୟ ଖାଉଛେ, ସେଇଥିପାଇଁ ତାର ସେଇଟା ହେଉଛି ଖାଦ୍ୟ। ଲ୍ୟାଣ୍ଡର କ'ଣ ପିଲାମାନେ? It will be landed on the moon. It responsible for getting the rover to the surface of the moon properly। ମାନେ ଲ୍ୟାଣ୍ଡରକୁ ମୁନ୍ରେ ଅବତରଣ କରିବା କରାଯିବ ଏବଂ ଲ୍ୟାଣ୍ଡର ମୁଖ୍ୟ କାମ ହେଉଛି ରୋଭରକୁ ସହି ସଲାମତ ସେ ମୁନ୍ ସର୍ଫେସ୍ରେ ପହଞ୍ଚାଇବ। ମାନେ ଲ୍ୟାଣ୍ଡରକୁ ଆମେ ସେଇଠି ଲ୍ୟାଣ୍ଡ କରିବା ମୁନ୍ରେ, କିନ୍ତୁ କାମ ହେଉଛି କ'ଣ ନା ରୋଭରକୁ ସେ ସହି ସଲାମତ ସେ ପହଞ୍ଚେଇବ। କେଉଁଠି ନା ମୁନ୍ ସର୍ଫେସ୍ରେ। ଓକେ ତ ପିଲାମାନେ? ରୋଭର ପିଲାମାନେ କ'ଣ କରିବ? ରୋଭର ଏଠି ହେଇଗଲା କ୍ୟାମେରାମ୍ୟାନ୍, ବୁଝିପାରୁଛ ନା ନାହିଁ? Its role, collect information and send it to the earth after movement। ଇଏ କ'ଣ କରିବ? ଇଏ ସବୁ ଫଟୋ ଫଟୋ ଉଠେଇକି ସବୁ କ'ଣ କରିବ? ଆମ ଆର୍ଥକୁ ଭେଜିବ, ମାନେ ପଠେଇବ। ନେକ୍ସଟ କ୍ୱେଶ୍ଚିନ୍ ପିଲାମାନେ, what is the name of the lander of the mission Chandrayaan 3? Lander name ହେଉଛି ବିକ୍ରମ। ବିକ୍ରମ ହେଉଛି ଲ୍ୟାଣ୍ଡର ନେମ୍। ଆଉ ରୋଭର ନେମ୍ କ'ଣ? ପ୍ରଜ୍ଞାନ। ଓକେ ତ? ଏ ରୋଭରରେ କେତେଟା ଚକ ଅଛି, କେତେଟା ହୁଇଲ୍ ଅଛି ପିଲାମାନେ? ଗୋଟେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ନା, ଛଅଟା ହୁଇଲ୍ ଅଛି, ଓକେ ତ? ଟୋଟାଲ ଥ୍ରୋଟଲ୍ ଇଞ୍ଜିନ୍ କେତେଟା ଆମର? ଥ୍ରୋଟଲେବଲ୍ ଇଞ୍ଜିନ୍ ଚାରିଟା, ଟୋଟାଲ ଥ୍ରୋଟଲେବଲ୍ ଇଞ୍ଜିନ୍, ଓକେ ତ? India will be the first country to reach the moon, south pole of the moon, okay ତ? ଓକେ ତ? ଚନ୍ଦ୍ରକୁ ଯିବାରେ ଇଣ୍ଡିଆ ହେଉଛି ବର୍ତ୍ତମାନ ଫୋର୍ଥ କଣ୍ଟ୍ରି, କିନ୍ତୁ ସାଉଥ୍ ପୋଲ୍କୁ ଯିବାରେ ଇଏ ହେଉଛି ଫାର୍ଷ୍ଟ କଣ୍ଟ୍ରି। ଓକେ, ନେକ୍ସଟ ଆଉ କିଛିଟା ପଏଣ୍ଟ ରହିଲା। ନେକ୍ସଟ ଏଇ ପଏଣ୍ଟ ଗୁଡ଼ାକୁ ମୁଁ ଆପଣଙ୍କୁ ବେସିକ୍ କ୍ଲାସ୍ରେ ଡିସ୍କସନ୍ କରିଦେଇଥିଲି। ଷ୍ଟଡି ଅଫ୍ ମୁନ୍କୁ କ'ଣ କୁହାଯାଏ ପିଲାମାନେ? ଗୋଟେ କହିଲ, କିଏ କମେଣ୍ଟରେ ଆନ୍ସର୍ ଦେବ? ଷ୍ଟଡି ଅଫ୍ ମୁନ୍, ସେଲେନୋଲୋଜି। ପିଲାମାନେ, କେହି କମେଣ୍ଟ କରୁନ, ଭଲ ନାହିଁ। କମେଣ୍ଟ କରିବୁ, ଆନ୍ସର୍ ଗୁଡ଼ାକ ଦିଅ ମୁଁ ଯାହା ପଚାରୁଛି। Study of moon, selenology, selenology, okay ତ? ତାହେଲେ ଆମେ ମୁଁ କହିବି ଯେ ପିଲାମାନେ, କେତେ ପରସେଣ୍ଟ ମୁନ୍କୁ, ମୁନ୍ ସର୍ଫେସ୍କୁ ଆମେ ଦେଖିପାରୁଛେ? 59% ମୁନ୍ ସର୍ଫେସ୍କୁ ଆମେ ଦେଖିପାରୁଛେ। 100% ମୁନ୍ ସର୍ଫେସ୍କୁ ନୁହଁ ପିଲାମାନେ, 59%। Okay, which was the first human spacecraft to land on the surface of the moon? କିଏ ପ୍ରଥମ ସ୍ପେସ୍ କ୍ରାଫ୍ଟ ହେଇଥିଲା? ଆପୋଲୋ 11। କାହା ଦ୍ୱାରା ଲଞ୍ଚ ହେଇଥିଲା? ନାସା ଦ୍ୱାରା ଲଞ୍ଚ ହେଇଥିଲା 1969 ମସିହାରେ। ଇଏ ଥିଲା ପିଲାମାନେ ଆଜିର ତମାମ କୋଶ୍ଚିନ୍, ଯାହାକି ମୁଁ ଆପଣମାନଙ୍କ ସହିତ ଡିସ୍କସନ୍ କଲି। ଯଦି ଏଇ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ନିଶ୍ଚିନ୍ତ ଭାବରେ ପରିଶ୍ରମର ଫଳ ଦେବେ ଲାଇକ୍ କରିକି, ସେୟାର କରିକି ଆଉ ସବସ୍କ୍ରାଇବ୍ କରିକି। ଜୟ ଜଗନ୍ନାଥ ପିଲାମାନେ, ଆଜିର ଭିଡ଼ିଓକୁ ଏଇଠି ଶେଷ କରିବା। ଆର୍ I, ଅମିନ, ARI, statistical field surveyor, forest guard, ଯେତେ ପୋଷ୍ଟ ଅଛି ପିଲାମାନେ, କରେଣ୍ଟ ଆଫେୟାର ପାଇଁ ମଷ୍ଟ ଇଏ। ଏସ୍ଏସ୍ସି ସିଜିଏଲ୍ ବି ଏଥିରୁ ପଚାରିଯିବ, କିଛି ଅସୁବିଧା ନାହିଁ। ଓକେ ତ? ନିଶ୍ଚିନ୍ତ ଭାବରେ ଆପଣଙ୍କୁ ଭଲ ଲାଗିଥିବ। ଜୟ ହିନ୍ଦ, thank you all of you.